ଖତ୍ ଖାଉଛେ ପାଖାପାଖି 50 ଲକ୍ଷ ନୁ ଏତକା ଟଙ୍କା ଖର୍ଚ୍ଚ ହେଇଥିବାର ବଙ୍ଗମୁଣ୍ଡା ବସ୍ ଷ୍ଟାଣ୍ଡ ପିଇବା ପାନି ନୁ ଇଲେକ୍ଟ୍ରିସିଟି ସିସିଟିଭି କ୍ୟାମେରା କୁର୍ଚି ସବୁ ସୁବିଧା ଅଛେ ହେଲେ ଏ ସବୁ ସୁବିଧା ନେବା ଲାଗି ଜଣେ ବି ଲୋକ ନାହିଁ ନ ଦେଖୁନି ରିପୋର୍ଟ କାଏ କାମ କେ ବଙ୍ଗମୁଣ୍ଡା ବସ୍ ଷ୍ଟାଣ୍ଡ ଉଦ୍ଘାଟନର 6 ମାସ ପରେ ବି ନାଇଁ ଲାଗ୍ଲା କାମେ ଖତ୍ ଖାଉଛେ ସିସିଟିଭି କ୍ୟାମେରା କୁର୍ଚି ମାନକେ ଲାଗ୍ଲାନ ଜଙ୍କ କାହା ଲାଗି ଖର୍ଚ୍ଚା ହେଲା 50 ଲକ୍ଷ କଲରଫୁଲ ଆର୍ ଚକାଚକ୍ ବିଲ୍ଡିଂ ପିଇବା ପାନି ନୁ ଇଲେକ୍ଟ୍ରିସିଟି ସିସିଟିଭି କ୍ୟାମେରା କୁର୍ଚି ସବୁର ସୁବିଧା ଅଛେ ହେଲେ କାଣା କରବ ଇ ସବୁ ସୁବିଧା ନେବା ଲାଗି ଜଣେ ବି ଲୋକ ନାଇଁନ ପାଖାପାଖି 50 ଲକ୍ଷ ନୁ ଏତକା ଖର୍ଚ୍ଚା ହେଇଥିବାର ଇ ବସ୍ ଷ୍ଟାଣ୍ଡନେ ସାମାନ ମାନେ ଖାଲି ପଡ଼ି ଖତ୍ ଖାଉଛେ 2023 ଅଗଷ୍ଟ 23 କେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭର୍ଚୁଆଲ ମାଧ୍ୟମରେ ଆମ ବସ୍ ଷ୍ଟାଣ୍ଡ ଯୋଜନାରେ ବଙ୍ଗମୁଣ୍ଡା ବସ୍ ଷ୍ଟାଣ୍ଡର ଶୁଭ ଉଦ୍ଘାଟନ କରିଥିଲେ ଟିଟିଲାଗଡ଼ ଉପଜିଲ୍ଲାପାଳଙ୍କର ସଙ୍ଗେ ବିଭାଗର ଅଧିକାରୀ ଆର୍ ଜନପ୍ରତିନିଧିମାନେ ବି ଉପସ୍ଥିତ ଥିଲେ ହେଲେ 6 ମାସ ନୁ ଏତକା ହେବା କାମେ ଆଇ ନେଇ ପାରି ବସ୍ ଷ୍ଟାଣ୍ଡ ଆଜ୍ଞା ଉଦ୍ଘାଟନ ହେଇଛେ କିନ୍ତୁ ଏବେ ପର୍ଯ୍ୟନ୍ତ ଚାଲୁ ନାଇଁ ହେବାର ସରକାରକେ ଆମେ ଅନୁରୋଧ କରୁଛୁଁ ଯେ ବସ୍ ଷ୍ଟାଣ୍ଡକେ ଚାଲୁ କରବାର ଟିକେ ପ୍ରୟାସ କରବେ ଆମର ଆନା ଜାନା ବାଲିକେ ଯାତ୍ରୀମାନଙ୍କେ ଖୁବ୍ ଅସୁବିଧା ହେଉଛେ ଏଇଟା ଯଦି ଜଲ୍ଦି ଚାଲୁ ହେବା କି ପଦକ୍ଷେପ ନେବେ ବୋଲେ ଆମେ ଖୁସି ଲାଗ୍ବା ବସ୍ ଷ୍ଟାଣ୍ଡ ଗୋଟେ ହେଇଛେ ସରକାର ତରଫରୁ କିନ୍ତୁ ସେଇଟା କାର୍ଯ୍ୟକ୍ରମ ନେଇ ହେଇପାରବାର ଏବେ ବି ବସ୍ ପାର୍ଟିକୁଲାର ଗୋଟେ ଜାଗାରେ ନାଇଁ ରହିପାରବା ଯଦ୍ୱାରା କି ଲୋକ କେନ ରହବେ କେନ ବସ୍ ପାଇବେ କେନ ସୁବିଧା ପାଇବେ ସେଟା ନେଇକରି ସନ୍ଦେହ ହେଉଛେ ଯେନ୍ତାକି ବଙ୍ଗମୁଣ୍ଡାର ଗୋଲି ଛକରେ ବି ଲୋକ ଅଟକୁଛନ୍ ଚାର ଛକରେ ଅଟକୁଛନ୍ ଯେନ୍ ପାରିଲେ ସେନେ ଅଟକୁଛନ୍ ଏତାର ଦ୍ୱାରା ଗୋଟେ ଟ୍ରାଫିକ୍ର ବି ସମସ୍ୟା ଦେଖାଯାଉଛେ ଆଉ ସରକାର ଯେନ୍ ଉଦ୍ଦେଶ୍ୟ ନେଇକରି ବସ୍ ଷ୍ଟାଣ୍ଡ କରିଛନ୍ ସେ ଉଦ୍ଦେଶ୍ୟଟା ସଫଲ ନାଇଁ ହେଇପାରବାର ବଙ୍ଗମୁଣ୍ଡାରୁ ନୂଆପଡ଼ା କଳାହାଣ୍ଡିଆର ବଲାଙ୍ଗୀର ଜିଲ୍ଲାର ଯାତ୍ରୀମାନେ ଜାନା ଆନା କରସନ୍ ଷ୍ଟାଣ୍ଡ ଥାଇକିନା ବି ରାସ୍ତାନେ ବସ୍ମାନେ ଅଟକୁଛେ ଯଦି କାମେ ଲଗାବାର ନାଇଥିଲା କାଏ ଯେ ତରବରିଆ ଉଦ୍ଘାଟନ ହେଲା ବୋଲି ପ୍ରଶ୍ନ କରିଛନ୍ ଲୋକମାନେ ବହୁଦିନ ପ୍ରତୀକ୍ଷିତ ଆମର ବସ୍ ଷ୍ଟାଣ୍ଡଟା ଯାହା ହେଲା ସେ ବର୍ତ୍ତମାନ ଭୂତକୋଠି ପାଲଟିଛେ ଯଦ୍ୱାରା କି ବର୍ତ୍ତମାନ ତାର କାର୍ଯ୍ୟକ୍ଷମ ଠିକ୍ ଭାବେ ନେଇ ହେଇପାରବା ଯଦି କାର୍ଯ୍ୟକ୍ଷମ ଠିକ୍ ଭାବେ ହେତା ବୋଲେ ବହୁତ ଉପକୃତ ହେଇଥିଲୁ ଅଞ୍ଚଳବାସୀ ବହୁତ ଉପକୃତ ହେଇପାରତେ ଏନ ଗମନାଗମନର ଯେନ୍ ତାଙ୍କର ଯେନ୍ ବିଭାଗ ଅଛି ସେ ବିଭାଗର ଆଉ ମୁଖ୍ୟମନ୍ତ୍ରୀ ପାର୍ଟିକୁଲାରଲି ମୁଖ୍ୟମନ୍ତ୍ରୀ ଯେନ୍ ଭଳିଆ ଭାବରେ ତରବରିଆ ଭାବରେ ଏଇଟାକୁ ଉଦ୍ଘାଟନ କଲେ ଉଦ୍ଘାଟନ ନେଇ କରବା କରିକରି କାର୍ଯ୍ୟକ୍ରମ ଅସମ୍ପୂର୍ଣ୍ଣ ଯଦି ହେଇଛେ ବୋଲେ ଉଦ୍ଘାଟନ କଲେ କାଁ କରି ଆଉ ଉଦ୍ଘାଟନ ଯଦି କଲେ ବୋଲେ କାଁ ହେଲା କାର୍ଯ୍ୟକ୍ରମ ନେଇ ହେବା ଲାଖ ଲାଖ ଟଙ୍କା ଖର୍ଚ୍ଚା ହେଇକିନା ଉଦ୍ଘାଟନ ବିଲ୍ ସରିଛେ ହେଲେ କେବେ କାମକେ ଆଇବା କାହାକେ ଜଣା ନାଇଁନ ବଲାଙ୍ଗୀର କଣ୍ଟାବାଞ୍ଜିନୁ ଫୁଲେଶ୍ୱର ହଂସଙ୍କ ରିପୋର୍ଟ ଅର୍ଗସ୍ ନ୍ୟୁଜ୍ ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍ ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।